ସକାଳୁ ସକାଳୁ ଆଜି ବ୍ରାଉନି ନେଇ ଆସିଥିଲି କିଣିକି ବହୁତ ଭୋକ ଲାଗିଥିଲା ଛୋଟ ଭୋକ ମେଣ୍ଟାଇବା ପାଇଁ ବ୍ରାଉନି। ତାପରେ ଇଭିନିଂରେ ଆଜି ଆମର ବହୁତ ସ୍ପେଶାଲ ଡିଶ୍ ବନୁଥିଲା ସେଇଟା ହେଉଛି ରଗଡ଼ା ପେଟିସ୍। ଓଡ଼ିଶାରେ ଆପଣ ଜାଣିଥିବେ ଚାଟ୍ ଟାଇପ୍ର ଏଇଟା। ବଟ୍ ଏଥିରେ ଆମେ ମାନେ ପାମ୍ପଡ଼ି ଚାଟ୍ ଗୋଟେ ଟାଇପ୍ର ଥାଉ, ଏଥିରେ ଆଳୁରୁ ଆମେ ଛୋଟ ଛୋଟ ବରା କରିକି ମାନେ ଗୁଜୁରାଟରେ ଆକୁ ମାନେ ଆଉ ରାଜସ୍ଥାନ ଟାଇପ୍ ଷ୍ଟାଇଲ୍ରେ ବି ଏଟାକୁ ରଗଡ଼ା ପେଟିସ୍ ବୋଲି କୁହାଯାଏ। ସୋ ଏଥିରେ କ'ଣ ହୁଏ କି ଏଇ ଯେଉଁ ଛୋଟ ଛୋଟ ଆପଣ ବରା ଦେଖୁଛନ୍ତି, ରଗଡ଼ା ପେଟିସ୍ ବୋଲି ଆକୁ କୁହାଯାଏ। ତ ଏଥିରେ କ'ଣ କି ଆପଣ ଯେଉଁ ଛୋଟ ଛୋଟ ବରା ଦେଖୁଛନ୍ତି ଆଳୁ ବରା, ଆଧିରେ ଆମେ ଏମିତି ଚାଟ୍ ଟାଇପ୍ର ମାନେ ମଟର ତରକାରୀଟାକୁ ପକାଉ, ଦେନ୍ ତାପରେ ଟିକେ ଗ୍ରୀନ୍ ଚଟନି ପକାଯାଏ। ଏଣ୍ଡ ଦେନ୍ ତା ସାଙ୍ଗରେ ଗୋଟେ ଲାଲି ଚଟନିଟା, ଏଇଟା ଯେଉଁ ଆପଣ ଚାହିଁଲେ ଖଜୁରର ବନେଇ ପାରିବେ, ଗୁଡ଼ରେ ବନେଇ ପାରିବେ, ସିମ୍ପଲ୍ ରେଡ଼ିମେଡ଼୍ ମାର୍କେଟରେ ବି ମିଳେ, ଆମେ ସେଇଟା ଆଣିକି ୟୁଜ୍ କରିଥାଉ। ପ୍ରାୟତଃ ଗୁଜୁରାଟ ଗଲେ ମୁଁ ସେଇ ପ୍ୟାକେଟ୍ ଯାକ ଲାଲ ଜବାବ କହିକି ଲାଲ ଚଟନି ଥାଏ, ସେଇଟାର ଆମେ ବହୁତ ସାରା ପ୍ୟାକେଟ୍ ଆଣିକି ଘରେ ରଖିଥାଉ। ତ ଚାଟ୍ ଖାଇଲା ପରେ ଏଇଠି ଆମେ ଦେଖନ୍ତୁ ଟିକେ ମୁହଁ ମିଠା କରିବା ପାଇଁ ଆଇସ୍କ୍ରିମ୍ ନେଇ ଆସିଥିଲି, ଷ୍ଟ୍ରବେରୀ ଆଉ ମିକ୍ସ ଫ୍ଲେଭର୍ ଆଇସ୍କ୍ରିମ୍ ଥିଲା, ଖାଇବାକୁ ବହୁତ ହି ଟେଷ୍ଟି। ଦେନ୍ ତାପରେ ଆମେ ଟିକେ ସପିଂ କରିବା ପାଇଁ ପଳାଇଥିଲୁ ଡିମାର୍ଟରେ, ଯେଉଁଠି ଏଠି ତା ବାପା ସପିଂ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୋ ପୁଅ ତ ପୁରା କେଉଁଠି ସିଏ ଟାଣିଲାଣି ସେ ଟାଣିଲାଣି, ଏପଟ ସେପଟ ଟାଣି ଭାଗି ଦୌଡ଼ି ପୁରା ହଇରାଣ କରିକି ରଖିଥିଲା। ଯଦି ଆପଣଙ୍କର ଛୁଆ ବି ଏମିତି ହୁଏ ବାହାରକୁ ଗଲେ ତ ମୋତେ ନିଶ୍ଚୟ କମେଣ୍ଟ କରିବେ। ବଟ୍ ମୋ ପୁଅ ବହୁତ ହି ବଦମାସ, ସେ ମୋତେ ଗୋଟେ ସେକେଣ୍ଡ ବି ଶାନ୍ତିରେ ରଖିବାକୁ ଦେଏନି, ସବୁ ଜିନିଷ ତେଜ ନେସ୍ କରିଦିଏ। ଦେନ୍ ତାପରେ ଆମେ ଭୋକ ଲାଗିଥିଲା ତ ମୁଁ ପଳାଇଥିଲି ମୋମୋସ୍ ଦୋକାନ, ବଟ୍ ମୋମୋସ୍ ଦୋକାନରେ ଠିଆ ହେଇକି ଖାଇବାକୁ ମୋ ପୁଅ ମୋତେ ଦିଏନି, ସେଥିପାଇଁ ମୁଁ ଏଠି କିଣିକି ନେଇ ଆସିଥିଲି ମୋମୋସ୍, ଚିକେନ୍ ମୋମୋସ୍ ବହୁତ ହି ଟେଷ୍ଟି। ଏଗେନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ବହୁତ ଥର ଏଇ ମୋମୋସ୍ ଦେଖେଇଛି, ବହୁତ ହି ଜୁସି ବି ଥାଏ। ବଟ୍ ମୁଁ ମୋମୋସ୍ ଖାଇଲେ କ'ଣ ହେବ, ଯେହେତୁ ଯେହେତୁ ମୋ ସ୍ୱାମୀ ଯେହେତୁ ମୋ ସ୍ୱାମୀ ଭେଜିଟେରିଆନ୍, ତ ସେ ମୋମୋସ୍ ଖାଇଲେନି, ତ ତାଙ୍କ ପାଇଁ ମ୍ୟାଗି ବନେଇ ଦେଇଥିଲି। ଆଉ ହଁ, ତା ସାଙ୍ଗରେ ଟିକେ ମଞ୍ଚୁରିଆନ୍ ଅର୍ଡ଼ର କରିଦେଇଥିଲି, ମୁଁ ପୁନେ ଷ୍ଟାଇଲ୍ ମାନେ ମହାରାଷ୍ଟ୍ର ଷ୍ଟାଇଲ୍ ମଞ୍ଚୁରିଆନ୍, ଯେଉଁଥିରେ କି ଏମାନେ କ'ଣ କରନ୍ତି ଗୋଟେ ଟାଇପ୍ର ମୁଡ଼କୁ ଆଉ କଞ୍ଚା ବନ୍ଧାକୋବିକୁ ପୁରା ପକାଇକି ବହୁତ ହି ଭଲ ଟେଷ୍ଟ ଥାଏ। ବଟ୍ ଆମ ଓଡ଼ିଶା ଭଳିଆ ତ ମୋତେ ଲାଗେନି, ଅଦରୱାଇଜ୍ ଛୋଡ଼। ତାହେଲେ ଏଠି ପୁଅକୁ ଦେଖନ୍ତୁ ମୁଁ ଖୁଆଇବା ପାଇଁ ଚାହୁଁଥିଲି ଟିକେ ଡାଳିମ୍ବ, ବଟ୍ ସେ ଜମା ଖାଉନଥିଲା, ଖାଲି ଏପଟ ସେପଟ ହେଇକି ଦୌଡ଼ୁଥିଲା, ବହୁତ ସାରା ଫେସିଆଲ୍ ଏକ୍ସପ୍ରେସନ୍ ବନାଉଥିଲା। ଏଇ ଭିଡ଼ିଓଟା ଆକ୍ଚୁଆଲି ଆମେ ଓଡ଼ିଶା ଆସିବାର ଆଗ ଦିନର 2 ଦିନ ଆଗର ଭିଡ଼ିଓ, ସପିଂ ଟାଇମ୍ ଚାଲିଥିଲା ସେଇ ଦିନର ଭିଡ଼ିଓଟା। ଆଉ ଅପଲୋଡ଼ କରୁ ମୋତେ ଲେଟ୍ ହେଇଗଲା, ତା ପାଇଁ ମୋତେ କ୍ଷମା କରିଦେବେ। ଧନ୍ୟବାଦ ସାଙ୍ଗମାନେ।